ଦେଖନ୍ତୁ ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ। ବର୍ତ୍ତମାନ ଯେଉଁ ମମିତା ମେହର କେସ୍ରେ ସାରା ରାଜ୍ୟ ବର୍ତ୍ତମାନ ଜଳୁଛି ଏବଂ ନାରୀମାନେ ଅସୁରକ୍ଷିତ ମଣୁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ମମିତା ମେହରକୁ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ। ଏବଂ ଦେଖନ୍ତୁ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବାଦ ବି ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ଗମନାଗମନ ଯେଉଁ ରାସ୍ତାଘାଟ ଯେଉଁ ଅବସ୍ଥା ବର୍ତ୍ତମାନ ଦୁର୍ନୀତିରେ ବର୍ତ୍ତମାନ ଚରମ ସୀମାରେ ବିଜୁ ଜନତା ଦଳ ପହଞ୍ଚିଛି। ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରରେ ସୀମା ଲଙ୍ଘନ କରିଛି, ଇଏ ତ ମୁଖ୍ୟ ମୁଦ୍ଦା ରହିବ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନାରୀମାନଙ୍କ ଯେଉଁ ବର୍ତ୍ତମାନ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାରିଆଡ଼େ ହେଉଛି, ମୃତ୍ୟୁ ହେଉଛି, ତାର କିଛି ଟେର୍ ମିଳୁନାହିଁ, ପୁରୀ ନିରବ ଦଷ୍ଟା ସାରିଛି। ଦେଖନ୍ତୁ ବିଜୁ ଜନତା ପାଖରେ ଆଉ କିଛି ଇସ୍ୟୁ ନାହିଁ, ଏ ଅଯଥା ଇସ୍ୟୁ କରୁଛି, ଚାଉଳ ଗହମ ଯାକ ହେଉଛି। ବର୍ତ୍ତମାନ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ନବୀନ ସରକାରଙ୍କର ଛତ୍ରଛାୟା ତଳେ ରହି ବର୍ତ୍ତମାନ ଯେଭଳି ଭାବରେ ଲୋକମାନଙ୍କୁ ଠକୁଛନ୍ତି, ନାରୀମାନେ ଅସୁରକ୍ଷିତ ମଣୁଛନ୍ତି, ଏବଂ ଖାଲି ଗୋଟିଏ କଥା ନାହିଁ, ବହୁତ ନାରୀ ବର୍ତ୍ତମାନ, ଇଏ ସିନା ଗୋଟେ ମମିତା ମେହର ନୁହେଁ, ଏଇଭଳିଆ ଶହ ଶହ ହଜାର ହଜାର ମମିତା ମେହର ବର୍ତ୍ତମାନ ସାରା ଓଡ଼ିଶାରେ କେଇଟି ନା କେଇଟି ଦର୍ଶିତ ହେଉଛନ୍ତି, ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍ତି। ଏବଂ ଏଇଟା ମୁଖ୍ୟ ମୁଦ୍ଦା ରହିବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗୋଟେ ବିଶାଳ ଦୁର୍ନୀତି ଚାଲିଛି, ଯାହାର ଗୋଟେ ଦୁଇଟା ବିଲ୍ଡିଂ ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁଛି, ଅଥବା ଯିଏ ଗରିବ ଲୋକ ପଲିଥିନ ତଳେ ଜୀବ ଦିନ କାଟୁଛି ତାକୁ ମିଳୁନାହିଁ, ଇଏ ମୁଖ୍ୟ ମୁଦ୍ଦା ରହିବ। ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି, ମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି, ଅଥବା ଯେଉଁମାନେ ପ୍ରକୃତ ପାଇବାର ଯୋଗ୍ୟ ଲୋକ ସେମାନଙ୍କୁ ଦିଆଯାଉନାହିଁ, ଇଏ ମୁଖ୍ୟ ମୁଦ୍ଦା ରହିବ। ନାହିଁ, ବିଧାନସଭାରେ କ'ଣ ହେବ ଏଇଟା ମୁଁ ମୋର ବ୍ୟକ୍ତିଗତ ମତ କହିଲି, ବିଧାନସଭାରେ କ'ଣ ହେବ ସେଇଟା ବିଧାୟକ ଦଳ ବୈଠକ ନିଷ୍ପତ୍ତି ହେଲା ପରେ ଆମେ ସେଇଟା ପ୍ରକାଶ କରିବୁ। ଓଡ଼ିଶାର ଦୁର୍ଗ ହେଉଛି ବିଜେପିର ମୟୂରଭଞ୍ଜ, ମୟୂରଭଞ୍ଜ ଦୁର୍ଗ ଥିଲା, ରହିଛି ଏବଂ ଆଗାମୀ ଦିନରେ ରହିବ। ବିଜୁ ଜନତା ଦଳ ଯେତେ ଚକ୍ରାନ୍ତ କଲେ ମଧ୍ୟ ମୟୂରଭଞ୍ଜ ଉପରେ ତାର କୌଣସି ପ୍ରଭାବ ରହିବ ନାହିଁ, ଏଇଟା ନିଶ୍ଚିତ।